ଜୟ ଜଗନ୍ନାଥ। ଆମେ ଯିବା ବର୍ତ୍ତମାନ ଗୋଟେ ନୂଆ ବ୍ଲଗ ବନେଇବା। ଆମର ଏଇ ପାଖ ଗାଁ ଯେଉଁ ଦୋରି ଗାଁରେ ଗୋଟେ ଜାଗା ଅଛି। ଜାଗାଟା ନାଁ ହେଉଛି ବେଲା ମଜା। ସେଇଠି ଯିବା। ମୁଁ ବର୍ତ୍ତମାନ ଘରୁ ବାହାରୁଛି। ଟପଟେ ମାରି ଦେଇଛି, ବେନିୟନଟା ଲୁଙ୍ଗିଟା ପିନ୍ଧିକି ଯାଉଛି। ଡ୍ରେସ୍ ପିନ୍ଧି ଯାଇଥିଲେ ହେଇଥାନ୍ତା। ପାଖ ଗାଁଟା, ଏସବୁର ଆବଶ୍ୟକତା ନାହିଁ କିଛି। ଲୋକେ କ'ଣ କହିବେ, ଇଏ ଡ୍ରେସ୍ ପିନ୍ଧି କ'ଣ ଦେଖେଇ ହେବା ପାଇଁ ବୁଲୁଛି ଆମ ଗାଁରେ। ତେଣୁ ସେସବୁ ମୁଁ ପିନ୍ଧୁନି। ବୈଷ୍ଣବ ହିସାବରେ ଧୋତିଟେ ପିନ୍ଧି ଦେଇଥିଲେ ହୁଅନ୍ତା, କିନ୍ତୁ ମୁଁ ବେଳେବେଳେ ଏ ସମାଜର, ଏ ଦୁନିଆର ରଙ୍ଗ ସହିତ ନିଜ ରଙ୍ଗକୁ ମିଶାଇ ଦିଏ। ଆଉ ବୈଷ୍ଣବ ସମାଜରେ, ବୈଷ୍ଣବ ହିସାବରେ ମୁଁ ଚଳିପାରେନି, କିନ୍ତୁ ମନ କହେ ବୈଷ୍ଣବ ହିସାବରେ ଧୋତି ପଞ୍ଜାବୀ ପିନ୍ଧିବି, ଗାଁରେ ବୁଲାବୁଲି କରିବି। ସେସବୁ କଲେ କେଉଁ ଚିଡ଼ିଆଖାନାରୁ ଅଦ୍ଭୁତ ଜନ୍ତୁ ଆସିଗଲେ ଯେମିତି ସବୁ ଲୋକ ଦେଖନ୍ତି, ସେମିତି ଦେଖିବେ ମୋତେ। ଏମାନଙ୍କର ଭକ୍ତି କହିଲେ, ଆମର ଯେଉଁ କ'ଣ କୁହନ୍ତି, ଆର୍ତି ଅର୍ଥାର୍ଥୀ ଜ୍ଞାନୀ ଜିଜ୍ଞାସୁ। ଭକ୍ତି କହିଲେ ଏଇ ଭିତରେ ଏମାନେ ରହନ୍ତି। ସମାଜ କହିଲେ ସେଗୁଡ଼ା ଆହାର ନିଦ୍ରା ଭୟ ମୈଥୁନ, ୟାକୁ ନେଇକରି ୟାଙ୍କ ସମାଜ। ଏହା ଛଡ଼ା ଅଧିକ ଉପରକୁ ଏମାନେ ଯାଆନ୍ତିନି। ସେସବୁର ଅର୍ଥ ଏମାନେ ବୁଝନ୍ତି ନାହିଁ କିଛି। ତ ମୁଁ ଯାହା ଯେତିକି ଜାଣିଛି ସେ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରେ। ତ ବେଳେବେଳେ ସଫଳ ହୁଏ, ପରିବେଶ ନେଇକରି ମାନେ ଅସଫଳ ମଧ୍ୟ ହେଇଛି। ତଥାପି ଜାରି ରଖିଛି। ବେଶ ପୋଷାକ ଯାହା ହଉ, ମନ ଭିତରେ ଚେଷ୍ଟା କରୁଛି। ହଉ, ବୈଷ୍ଣବ ଥିବେ, ସେମିତି ମୁଁ ମନା କରୁନି। ସମାଜରେ ମାନେ ଚାରି ଭାଗରୁ ଭାଗେ ତ ବୈଷ୍ଣବ ଥିବେ। କିନ୍ତୁ ସେମାନଙ୍କୁ ମୋର ବହୁତ ଭୂମିଷ୍ଠ ପ୍ରଣାମ। ସେମାନଙ୍କର ଦର୍ଶନ ସର୍ବଦା କାମନା କରୁଛି ମୁଁ। ତ ଭଗବାନଙ୍କ କୃପାରୁ ଏହା ସୁଲଭ ହଉ। ଏହା ମୁଁ ଜଗନ୍ନାଥଙ୍କ ପାଖରେ, ରାଧାକୃଷ୍ଣଙ୍କ ପାଖରେ ଏହି ମୋର କାମନା। ହଉ, ଠିକ୍ ଅଛି। ବର୍ତ୍ତମାନ ଯିବା, ସେ ଯେଉଁଠି ବ୍ଲଗ୍ ବନେଇବା ସେଇ ଜାଗାକୁ ଯିବା। ବର୍ତ୍ତମାନ ଜୟ ଜଗନ୍ନାଥ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ବେଲା ମଜାରେ। ଏଇଟା ଗୋଟେ ମାନେ ବଡ଼ ପଥରିଆ ହୁଡ଼ି ଜାଗାଟା। ଏଥିରେ ଗୋଟାଏ ଚାରିପଟ ବିଲ, ମଝିରେ ହୁଡ଼ିଟା ଅଛି। ଏଇ ପଥର ଗୁଡ଼ାକ ହେଲା ମୁଗୁନି ପଥର ଟାଇପ୍ର ପଥର, କଳା ମୁଗୁନି ପଥର। ସେଇ ଭିତରୁ କିଛି ପଥର ଅଛି ଯେଉଁଗୁଡ଼ାକ ତା'ର ସାଉଣ୍ଡ ଟିକେ ଅଲଗା ପ୍ରକାର। ଏଠିକା ଲୋକମାନଙ୍କର କହିବା କଥା, ଏଇଟା ଗୋଟେ ଦେବସ୍ଥଳୀ ଜାଗା। ଆଉ ଏଥିରେ ଆଗରୁ ପୁରୁଖା ଲୋକମାନେ ଯାହା କୁହନ୍ତି, ଏଇ ଜାଗାଟା, ଏଇଠି ଯେଉଁ ଆଗରୁ ପୂଜକ ଥିଲେ, ଏବେ ପୂଜା କିଛି ଜାଣୁନୁ, ଆମେ ଦେଖିନୁ। କିନ୍ତୁ ଏଠିକା ଯେଉଁ ଦେବାଦେବୀ, ଏଇ ପଥର ତଳେ ମାନେ କିଛି ବାସନ ସବୁ ରଖିଥାନ୍ତି, କଂସା ବାସନ। ସେଗୁଡ଼ାକ ଯେତେବେଳେ ଦେହୁରୀ କି ସେ ପୂଜାରୀ, ସେ ଯେତେବେଳେ ପୂଜା କରନ୍ତି, ସେତେବେଳେ ସେଗୁଡ଼ାକ ବାହାରେ ରଖିଦେଇଥାନ୍ତି। ଠାକୁର ସନ୍ଧ୍ୟାବେଳେ ପୂଜା କଲେ ରାତିରେ ବାହାରେ ରଖିଦେଇଥିବେ। ସକାଳେ ଆସି ସେମାନେ ନେଇକରି ତାକୁ ବ୍ୟବହାର କରିବେ, କାମରେ ଲଗାଇବେ। ତା'ର ଭୋଜି କାଜି ଯାହା ଥିବ, ସବୁ ସରିଗଲା ପରେ ସବୁ ଧୋଇ ଧାଇକରି ଆଣିକରି ଫେର ପୁଣି ଏଇଠି ଦେବେ।
तो केवे एमती है मझे सेगुड़ाक ठीक से धोई नथिले से बासन गुड़ाक तापर आउ बासन देले नहीं ठाकुर। तो जहाँ भी हो ये गोटे लोक कथा वास्तवता विषय आम समय सब हो नथिला होनी। तो सेटा केते दूर सत्य सेटा आम जानी। इटिका पत्थर गुड़ाक माने साउंड टिके माने अलग प्रकार हुए कंसा बासन को बाडेले जमती शब्द हुए ये पत्थर गुड़ाक साउंड सेमती हुए। मुझे आपको देखा बाड़ेकरी फ्रंट कैमेरा दौर यहाँ होनी देखो ये पत्थर साउंड अलग हो जूम करदे। ये पत्थर साउंड अलग हो जाने किए कैमेरा धरी भल हाँ ठीक अच्छे। ये पत्थर साउंड अलग ये पत्थर साउंड अलग पत्थर साउंड अलग यार साउंड अलग यार अलग पत्थर को बाड़ा हो यार साउंड अलग यार साउंड अलग होची इटा टिके जोरिया साउंड होची एटा गोटे ये गोटे अलग होची ये गोटे प्रकार ये गोटे प्रकार सेपटे जीवा धातु शब्द है भाया हो सब पत्थर गुड़ाक गोटे गोटे अलग अच्छी यार साउंड ये अलग एमती तो साउंड हो जगहटा देखा चारिपटे बिल एपटे सब बिल गुड़ा सेपटे गोटे दूर रे नाड़टा अच्छी कंटा खैरी नाड़ एपटे बिल से बड़े बड़े पत्थर सब रही आम यपटे तले बर्तमान बुलिकी जा पत्थरिया जगह दी जन हेले भल होता जड़े कैमेरा धरता हाँ ठीक चढ़े नवा।